ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଖୋଲା ହେବ। ରହସ୍ୟମୟ ରତ୍ନଭଣ୍ଡାରରୁ ଦୁର୍ମୂଲ୍ୟ ହୀରା, ନୀଳା, ମାଣିକ ରଚିତ ଚିତା ଅଣାହେବ। ଜୟ ଜଗନ୍ନାଥ। ନମସ୍କାର, ମୁଁ ତପନ ଆଷ୍ଟ୍ରୋଲୋଜିକୁ ଆପଣଙ୍କୁ ସ୍ୱାଗତ। ଶ୍ରୀକ୍ଷେତ୍ରରେ ବିରାଜିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନଭଣ୍ଡାର ଖୋଲିବ। ବାହାରିବ ଦୁର୍ମୂଲ୍ୟ ତଥା ସଂସାରର ସର୍ବଶ୍ରେଷ୍ଠ ରତ୍ନପଥର ଖଚିତ ହୀରାର ପଦକ, ନୀଳ ବୈଦୁର୍ଯ୍ୟମଣିର ପଦକ ଓ ମହାମାଣିକର ପଦକ। ରହସ୍ୟର ଗନ୍ତାଘର କୁହାଯାଉଥିବା ଶ୍ରୀମନ୍ଦିର ରତ୍ନଭଣ୍ଡାରର ରହସ୍ୟ ଏପର୍ଯ୍ୟନ୍ତ ରହସ୍ୟରେ ହିଁ ରହିଯାଇଛି। ରତ୍ନଭଣ୍ଡାରର ରହସ୍ୟ ଭେଦ କରିବାକୁ ଏପର୍ଯ୍ୟନ୍ତ ସରକାର ତଥା ଶ୍ରୀମନ୍ଦିର ସମ୍ପର୍କିତ ବ୍ୟକ୍ତି ସମର୍ଥ ହୋଇପାରି ନାହାନ୍ତି। ଯେତେ ମୁହଁ ସେତେ କଥା ପରି ଯାହା ମନକୁ ଯାହା ଆସିଲା ସେ ତା କହିଦେଇ ଯାଉଛି। ତା ସାଙ୍ଗକୁ ସୋସିଆଲ ମିଡ଼ିଆ ଓ ୟୁଟ୍ୟୁବରେ ବିଭିନ୍ନ କୌତୂହଳ ଜନିତ ସମ୍ବାଦ ଓ ଭିଡ଼ିଓ ପ୍ରସାରଣରେ ସାଧାରଣ ଜନତା ମଧ୍ୟ ବଡ଼ ବିଭ୍ରାନ୍ତିକର ପରିସ୍ଥିତିରେ ରହୁଛନ୍ତି। ସେମାନେ ବି ଜାଣିପାରୁନାହାନ୍ତି କିଏ ସତ କହୁଛି ବା କିଏ ମିଛ କହୁଛି ଏବଂ କିଏ କ'ଣ କହୁଛି। କିଏ କହିଲାଣି 7 ମୁଣ୍ଡିଆ ନାଗସାପ ଭଣ୍ଡାର ଘରକୁ ଜଗିଛି, ତ ଅନ୍ୟ କେହି ଜଣେ ପ୍ରଚାର କଲାଣି ରତ୍ନଭଣ୍ଡାର ଭିତରେ ସୁଡ଼ଙ୍ଗ ରହିଛି। ଅସଲ ରତ୍ନଭଣ୍ଡାର ଏପର୍ଯ୍ୟନ୍ତ ଖୋଲାଯାଏ ନାହିଁ କିମ୍ବା ଜଣା ନାହିଁ ଯେ ଅସଲ ରତ୍ନଭଣ୍ଡାର ଶ୍ରୀମନ୍ଦିର ଭିତରେ କେଉଁ ଜାଗାରେ ରହିଛି। ସାଧାରଣ ଜନତାଙ୍କ ଠାରୁ ଆରମ୍ଭ କରି ସେବାୟତ ପର୍ଯ୍ୟନ୍ତ ଏବଂ ଶ୍ରୀମନ୍ଦିର କର୍ମଚାରୀଙ୍କ ଠାରୁ ଆରମ୍ଭ କରି ବୁଦ୍ଧିଜୀବୀମାନଙ୍କ ମନ ମଧ୍ୟରେ ଅହେତୁକ ଉତ୍କଣ୍ଠା। ଇତିମଧ୍ୟରେ ଶ୍ରୀମନ୍ଦିରରେ ପାଳିତ ହେବାକୁ ଯାଉଛି ଶ୍ରାବଣ ଅମାବାସ୍ୟାର ମହାର୍ଘ୍ୟ ପର୍ବ ଚିତାଲାଗି ଅମାବାସ୍ୟା। ଚଳିତ 2024 ମସିହା ଅଗଷ୍ଟ ମାସ 4 ତାରିଖ ରବିବାର ଦିନ ଶ୍ରାବଣ ଅମାବାସ୍ୟା ଉପଲକ୍ଷେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ମା ସୁଭଦ୍ରାଙ୍କ ମଥାରେ ଲାଗି ହେବ ମହାର୍ଘ୍ୟ ତଥା ଦୁର୍ମୂଲ୍ୟ ରତ୍ନଖଚିତ ସୁବର୍ଣ୍ଣ ଚିତା। ମହାପ୍ରଭୁମାନଙ୍କର ସ୍ନାନଯାତ୍ରା ପୂର୍ବରୁ ମହାପ୍ରଭୁମାନେ ମଥାରେ ଧାରଣ କରିଥିବା ଚିତା କାଢ଼ି ରଖି ଦିଆଯାଇଥାଏ, ଯାହାକୁ କି ସ୍ଥାନୀୟ ଭାଷାରେ ଉଲାଗି ବୋଲି କୁହାଯାଇଥାଏ। ସ୍ନାନଯାତ୍ରାରେ ପ୍ରଭୁ ଜ୍ୱରରେ ପୀଡ଼ିତ ହୋଇ ଅନବସରରେ ବା ଅଣସରରେ 15 ଦିନ ରହିଥାନ୍ତି। କେବଳ ଦଇତାପତି ସେବକଙ୍କ ଛଡ଼ା ଅନ୍ୟ କୌଣସି ବ୍ୟକ୍ତି ଠାକୁରମାନଙ୍କର ଦର୍ଶନ କରିପାରି ନଥାନ୍ତି। ଏହି ସମୟରେ ଠାକୁରମାନଙ୍କର ଗୁପ୍ତ ନୀତିକାନ୍ତି ଦଇତାପତି ସେବକମାନଙ୍କ ଦ୍ୱାରା ସମ୍ପନ୍ନ ହୋଇଥାଏ। ଲୋକକଥା ଅନୁଯାୟୀ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ମା ସୁଭଦ୍ରା ଅନବସରରେ 15 ଦିନ ଜ୍ୱର ରୋଗରେ ପୀଡ଼ିତ ଥାନ୍ତି ଏବଂ ଏହି 15 ଦିନ ଜ୍ୱର ଭୋଗି ସାରି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରାରେ ବାହାରନ୍ତି ତାଙ୍କର ଜନ୍ମଭୂମି ବା ଜନ୍ମବେଦୀ ଗୁଣ୍ଡିଚା ମନ୍ଦିରକୁ। ଗୁଣ୍ଡିଚା ମନ୍ଦିରରେ ନବଦିନାତ୍ମକ ଯାତ୍ରା ସାରି ପୁଣି ବାହୁଡ଼ନ୍ତି ଶ୍ରୀମନ୍ଦିରକୁ। ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ରଥାରୂଢ଼ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଓ ମା ସୁଭଦ୍ରା ସୁନାବେଶରେ ସଜ୍ଜିତ ହୋଇ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେଇ ସାଂସାରିକ ଦୁଃଖ ଜଞ୍ଜାଳ ଜନିତ ଦୁର୍ଦ୍ଦଶାରୁ ମୁକ୍ତି ଦେଇଥାନ୍ତି, ଭକ୍ତର ମନବାଞ୍ଛା ପୂର୍ଣ୍ଣ କରିଥାନ୍ତି। ତାପରେ ଆରମ୍ଭ ହୁଏ ନୀଳାଦ୍ରି ବିଜୟ। ମହାପ୍ରଭୁମାନେ ଶ୍ରୀମନ୍ଦିର ରତ୍ନସିଂହାସନକୁ ପୁଣି ବିଜେ କରନ୍ତି, କିନ୍ତୁ ପ୍ରଭୁଙ୍କ ମସ୍ତକରୁ ଖୋଲା ହୋଇ ରଖାଯାଇଥିବା 3 ଗୋଟି ଦୁର୍ମୂଲ୍ୟ ରତ୍ନଖଚିତ ସୁବର୍ଣ୍ଣ ଚିତା ମହାପ୍ରଭୁମାନଙ୍କର ମଥାରେ ଲାଗିନଥାଏ। ଏହି 3 ଗୋଟି ଚିତା ପୁଣି ପ୍ରଭୁଙ୍କ ମସ୍ତକରେ ସଂସ୍ଥାପିତ ହୁଏ ଶ୍ରାବଣ ମାସ କୃଷ୍ଣପକ୍ଷ ଅମାବାସ୍ୟା ତିଥିରେ। ମହାପ୍ରଭୁମାନଙ୍କର ଶ୍ରୀଅଙ୍ଗା ଲାଗି ଦଇତାପତି ସେବକମାନେ ଏହି ନୀତି ସମ୍ପନ୍ନ କରିଥାନ୍ତି। ମାନବୀୟ ଲୀଳା କରୁଥିବା ତଥା 2 ହାତ ମେଲାଇ ଭକ୍ତଗଣଙ୍କୁ କୋଳେଇ ନେବା ପାଇଁ ବ୍ୟଗ୍ର ଥିବା ମହାପ୍ରଭୁ ମଣିଷମାନଙ୍କ ପରି ନିଜ ରାଶି ଅନୁଯାୟୀ ରତ୍ନପଥର ମସ୍ତକରେ ଧାରଣ କରିଥାନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରୋହିଣୀ ନକ୍ଷତ୍ର ବୃଷ ରାଶି ହୋଇଥିବାରୁ ବୃଷ ରାଶିର ଅଧିପତି ଶୁକ୍ର ମହାଗ୍ରହ
ମହାପ୍ରଭୁଙ୍କର ରତ୍ନ ହୀରା ମହାପ୍ରଭୁ ଜଗନ୍ନାଥ ଧାରଣ କରିଥାନ୍ତି। ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ରାଶି ଶ୍ରବଣ ନକ୍ଷତ୍ର ଓ ମକର ରାଶି ହୋଇଥିବାରୁ ଏବଂ ମକର ରାଶିର ଅଧିପତି ଶନି ମହାଗ୍ରହଙ୍କର ରତ୍ନ ନୀଳ ବୈଦୁର୍ଯ୍ୟମଣି ମହାପ୍ରଭୁ ବଳଭଦ୍ର ମସ୍ତକରେ ଧାରଣ କରନ୍ତି। ମା ସୁଭଦ୍ରାଙ୍କର ଜ୍ୟେଷ୍ଠା ନକ୍ଷତ୍ର ମତାନ୍ତରେ ଅନୁରାଧା ନକ୍ଷତ୍ର ବିଛା ରାଶି ହୋଇଥିବାରୁ ଦେବୀ ସୁଭଦ୍ରା ନୀଳବର୍ଣ୍ଣର ମାଣିକ ରଚିତ ସୁବର୍ଣ୍ଣ ଚିତା ମଥାରେ ଲଗାଇଥାନ୍ତି। ମହାପ୍ରଭୁମାନଙ୍କର ମଥାରେ ରତ୍ନଖଚିତ ସୁବର୍ଣ୍ଣର ଚିତା ରତ୍ନବେଦୀ ଉପରେ ବିରାଜିତ ପ୍ରଭୁଙ୍କର ଶୋଭାକୁ ବହୁଗୁଣିତ କରିଥାଏ। ତା ଛଡ଼ା ଏହି ରତ୍ନପଥରର ମଧ୍ୟ ନିଜର ସ୍ୱଭାବଗତ ଗୁଣ ଯୋଗୁଁ ସେମାନେ ମଧ୍ୟ ଭକ୍ତମାନଙ୍କର ଦୁଃଖ ଦୂର କରିଥାନ୍ତି। ରତ୍ନବେଦୀରେ ସୁବର୍ଣ୍ଣଚିତା ପରିହିତ ମହାବାହୁ ଏବଂ ମହାବାହୁମାନଙ୍କର ଦର୍ଶନ କୋଟି ଜନ୍ମର ପାପରୁ ପ୍ରାଣୀକୁ ସାଂସାରିକ ଦୁଃଖ କଷ୍ଟରୁ ପାର କରିଦେଇଥାଏ। ଚତୁର୍ବର୍ଗ ଫଳ ପ୍ରଦାନ କରି ନିର୍ବାଣ ପ୍ରାପ୍ତି କରାଇଥାଏ। ଜୟ ଜଗନ୍ନାଥ। ନମସ୍କାର। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ଓ ସେୟାର କରିବା ପାଇଁ ଅନୁରୋଧ।